ଥରେ ଗୋଟିଏ ଲୋକ ମେଳା ମହୋତ୍ସବରେ ବେଲୁନ୍ ବିକ୍ରି କରି ଚଳୁଥାଏ। ତା ପାଖରେ ଅନେକ ପ୍ରକାରର ବେଲୁନ୍ ଥାଏ, ଲାଲ, ହଳଦିଆ, ସବୁଜ। ଯେତେବେଳେ ତା ବେପାର କମିଯାଏ ସେ ସେତେବେଳେ ହିଲିୟମ୍ ଗ୍ୟାସ୍ ଭର୍ତ୍ତି କରି ବେଲୁନ୍ଟିକୁ ଆକାଶକୁ ଛାଡ଼ିଦିଏ। ବେଲୁନ୍ଟି ଆକାଶରେ ଉଡ଼ିବା ଦେଖି ପିଲାମାନେ ତା ପାଖକୁ ଧାଇଁ ଆସନ୍ତି ଏବଂ ବେଲୁନ୍ କିଣନ୍ତି। ପୁଣି ତା ବେପାର ବଢ଼ିଯାଏ। ଏମିତି ଲୀଳା ଦିନ ସାରା ଚାଲେ। ଏମିତି ଦିନେ ସେ ବେଲୁନ୍ ବିକ୍ରି କରୁଛି। ହଠାତ୍ ତାକୁ ଲାଗିଲା କି ତା ପଛପଟ କୁର୍ତ୍ତାକୁ କିଏ ଗୋଟେ ଟାଣୁଛି। ବୁଲି ପଡ଼ି ଦେଖିଲା ବେଳକୁ ଗୋଟେ ଛୋଟ ଛୁଆଟି। ସେଇ ଛୋଟ ପିଲାଟି ତାକୁ ପଚାରିଲା, ଆଚ୍ଛା ତମେ ଯଦି କଳା ବେଲୁନ୍ଟି ଛାଡ଼ିବ ସେଇଟା ବି କ'ଣ ଆକାଶକୁ ଉଡ଼ିବ? ପିଲାଟିର ଆଗ୍ରହ ଦେଖି ସିଏ ଖୁବ୍ ଶ୍ରଦ୍ଧାରେ କହିଲା, ବାହାରର ରଙ୍ଗ ନୁହେଁ, ତା ଭିତରେ ଯାହା ସବୁ ଅଛି ସେଇଥିପାଇଁ ବେଲୁନ୍ଟି ଆକାଶକୁ ଉଡ଼ୁଛି। ବେଲୁନ୍ଟି ପାଇଁ ଯାହା ଆମମାନଙ୍କ ପାଇଁ ବି ସେଇଆ। ଆମ ଭିତରର ସାମର୍ଥ୍ୟ ହିଁ ଆମକୁ ଉପରକୁ ଉଠାଇଥାଏ। ଆଉ ସେଇ ସାମର୍ଥ୍ୟ ହେଉଛି ନିଜର ମନୋବୃତ୍ତି। ଠିକ୍ ସେଇଭଳି ନିଜର ମନୋବୃତ୍ତିକୁ କାମରେ ଲଗାନ୍ତୁ ଆଉ ବେଲୁନ୍ ପରି ଆପଣ ବି ଆକାଶରେ ଉଡ଼ନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଥ୍ୟାଙ୍କ ୟୁ।